ରାଣ ଖାଅ ତୁମେ ସତ କହୁଛ। ମୋ ରାଣ ମୁଁ ସତ ହିଁ କହୁଛି। ମୋ ରାଣ ଖାଇ କୁହ ତୁମେ ସେଠିକି କେବେ ବି ଯିବନି। ମୋ ରାଣ ମୁଁ ସେଠିକି କେବେ ବି ଯାଇନଥିଲି। ଗାଇଜ୍ ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ଆଚ୍ଛା। ମୁଁ ଆପଣଙ୍କୁ କହି ରଖେ ରାଣକୁ ଇଂଲିଶରେ କହନ୍ତି ସ୍ୱେର୍। ଯଦି ଆପଣ କହିବାକୁ ଚାହୁଁଛନ୍ତି ମୋ ରାଣ ଖାଅ, ଏହାକୁ ଆପଣ ଇଂଲିଶରେ କହିବେ ସ୍ୱେର୍ ଅନ୍ ମି। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସ୍ୱେର୍ ଅନ୍ ମି ଦ୍ୟାଟ୍, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ ଆକର୍ଡିଂ ଟୁ ଟେନ୍ସ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୋ ରାଣ ଖାଅ ତମେ ସତ କହୁଛ। ସ୍ୱେର୍ ଅନ୍ ମି ଦ୍ୟାଟ୍ ୟୁ ଆର୍ ସ୍ପିକିଂ ଟ୍ରୁଥ୍। ସ୍ୱେର୍ ଅନ୍ ମି ଦ୍ୟାଟ୍ ୟୁ ଆର୍ ସ୍ପିକିଂ ଟ୍ରୁଥ୍। ମୋ ରାଣ ଖାଇ କୁହ କି ତମେ ଏବେ ଆଉ ଏମିତି କରିବନି। ସ୍ୱେର୍ ଅନ୍ ମି ଦ୍ୟାଟ୍ ୟୁ ୱିଲ୍ ନଟ୍ ଡୁ ସଚ୍ ନାଓ। ସ୍ୱେର୍ ଅନ୍ ମି ଦ୍ୟାଟ୍ ୟୁ ୱିଲ୍ ନଟ୍ ଡୁ ସଚ୍ ନାଓ। ମୋ ରାଣ ଖାଅ ଇଏ ସତ। ସ୍ୱେର୍ ଅନ୍ ମି ଦ୍ୟାଟ୍ ଇଟ୍ ଇଜ୍ ଟ୍ରୁ। ସ୍ୱେର୍ ଅନ୍ ମି ଦ୍ୟାଟ୍ ଇଟ୍ ଇଜ୍ ଟ୍ରୁ। ଯଦି ଆପଣ ପାଷ୍ଟ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ସ୍ୱେର୍ ଜାଗାରେ ସ୍ୱୋର୍ ହେଇଯିବ। ଚାଲନ୍ତୁ ଏହାର ବି ଏକ୍ଜାମ୍ପଲ୍ ଦେଖିନେବା। ତମେ ମୋ ରାଣ ଖାଇଥିଲେ ଯେ ତୁମେ ମିଛ କହୁନଥିଲ ବୋଲି। ୟୁ ସ୍ୱୋର୍ ଅନ୍ ମି ଦ୍ୟାଟ୍ ୟୁ ୱେର୍ ନଟ୍ ଲାଇଂ। ୟୁ ସ୍ୱୋର୍ ଅନ୍ ମି ଦ୍ୟାଟ୍ ୟୁ ୱେର୍ ନଟ୍ ଲାଇଂ। ରାଣ ଖାଉଛି ମୁଁ ସେଠିକି ଯାଇନଥିଲି। ଆଇ ସ୍ୱେର୍ ଆଇ ହାଭ୍ ନେଭର୍ ବିନ୍ ଦେୟାର୍। ଆଇ ସ୍ୱେର୍ ଆଇ ହାଭ୍ ନେଭର୍ ବିନ୍ ଦେୟାର୍। ରାଣ ଖାଉଛି ମୁଁ ଏମିତି କହିନଥିଲି। ଆଇ ସ୍ୱେର୍ ଆଇ ଡିଡଣ୍ଟ ଟେଲ୍ ଦିସ୍। ଆଇ ସ୍ୱେର୍ ଆଇ ଡିଡଣ୍ଟ ଟେଲ୍ ଦିସ୍। ରାଣ ଖାଉଛି ମୋତେ ଏହା ଜଣା ନଥିଲା। ଆଇ ସ୍ୱେର୍ ଆଇ ଡୋଣ୍ଟ ନୋ। ଆଇ ସ୍ୱେର୍ ଆଇ ଡୋଣ୍ଟ ନୋ। ରାଣ ଖାଉଛି ମୁଁ ସତ ହିଁ କହୁଛି। ଆଇ ସ୍ୱେର୍ ଆଇ ଏମ୍ ସ୍ପିକିଂ ଟ୍ରୁଥ୍। ଆଇ ସ୍ୱେର୍ ଆଇ ଏମ୍ ସ୍ପିକିଂ ଟ୍ରୁଥ୍।